ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମହିମା ଅପାର। ଯେଉଁମାନଙ୍କ ସନ୍ତାନ ପ୍ରାପ୍ତି ହୋଇନଥାଏ ସେମାନଙ୍କ କୋଳ ପୂରଣ କରିଥାନ୍ତି ବାବା। ଏମିତିକି ବାବାଙ୍କ ବିଭୂତି ଜନ୍ମିତ ଝିଅକୁ ପୁଅ କରିଦେଇଥିଲା ବୋଲି ମଧ୍ୟ ବିଶ୍ୱାସ ରହିଛି। ପୁରୀ ଜିଲ୍ଲା ସତ୍ୟବାଦୀର ସର୍ବପୁରାତନ ଶୈବପୀଠ ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର। ଏହି ମନ୍ଦିର ତ୍ରେତୟା ଯୁଗର ବୋଲି ବିଶ୍ୱାସ ରହିଛି। ଅଲୌକିକ ମହିମା ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ ଏହି ଶୈବପୀଠ। କିମ୍ବଦନ୍ତୀ ଅନୁସାରେ ଆଠଗଡ଼ ରାଜାଙ୍କ 7 ଝିଅ ଥିଲେ, କିନ୍ତୁ ବାବାଙ୍କ ଜଣେ ସେବାୟତ ରାଜାଙ୍କୁ ଭେଟି ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ପରବର୍ତ୍ତୀ ସନ୍ତାନ ପୁଅ ହେବ। କିନ୍ତୁ ରାଜାଙ୍କର କନ୍ୟା ସନ୍ତାନ ହୋଇଥିଲା। ସେବକଙ୍କ ନିର୍ଦ୍ଦେଶ କ୍ରମେ ରାଜା ଝିଅକୁ ବାବାଙ୍କ ବିଭୂତି ଖୁଆଇ କଦଳୀ ପତ୍ର ଉପରେ ଓଲଟାଇ ଶୁଆଇ ଦେଇଥିଲେ। ତେବେ ବାବାଙ୍କ ଅଲୌକିକ ମହିମା ଫଳରେ କିଛି ସମୟ ପରେ ସେ ପୁଅରେ ପରିଣତ ହୋଇଯାଇଥିଲେ। ଏ ଯେଉଁ ବରାଳ ବାଲୁଙ୍କେଶ୍ୱର ମହାତ୍ମା, ବରାଳରେ ବାଲୁଙ୍କେଶ୍ୱରଙ୍କ ଅବସ୍ଥାନ, ଏକଦା ବହୁଦିନ ତଳେ ଆମର ଜଣେ ସେବାୟତ, ତାଙ୍କ ନାଁ ଯଦୁମଣି ମହାପାତ୍ର, ସେ ଆଠଗଡ଼ ରଜାଙ୍କ ରାଜଦରବାରକୁ ଯାଇଥିଲେ। ସେତେବେଳେ ଆଠଗଡ଼ ରଜାଙ୍କର 7ଟି କନ୍ୟା ସନ୍ତାନ ଥିଲା। ଅଷ୍ଟମ ଗର୍ଭ ରାଣୀ ଗର୍ଭାବସ୍ଥାରେ ଥିଲେ। ସେତିକିବେଳେ ଏଇ ଯେଉଁ ଠାକୁରଙ୍କର ସେବାୟତ ଯିଏ, ସେ ଯାଇ ଠାକୁରଙ୍କୁ ହଠାତ୍ ରାଜାଙ୍କୁ ହଠାତ୍ କହିଲା ଯେ ଏଇ ଗର୍ଭ ଆପଣଙ୍କର ପୁତ୍ର ସନ୍ତାନ ହେବ। କିନ୍ତୁ ରାଜାଙ୍କ ଦରବାରରେ ଯେଉଁମାନେ ଥିଲେ ପଣ୍ଡିତମାନେ, ସେମାନେ ଆଗରୁ ଗଣନା କରିଥିଲେ କନ୍ୟା ସନ୍ତାନ ହେବ। ପରିଶେଷରେ ସେଇଆ ହେଲା, ପଣ୍ଡିତମାନଙ୍କ କଥା ସତ୍ୟ ହେଲା, ରାଜାଙ୍କର କନ୍ୟା ସନ୍ତାନଟେ ଲାଭ ହେଲା। ବିଚରା ସେବାୟତଟି ପ୍ରଭୁଙ୍କୁ ଗୁହାରି କଲା, ବରାଳ ବାଲୁଙ୍କେଶ୍ୱରଙ୍କୁ। ପ୍ରଭୁ ତାକୁ ରାତିରେ ସ୍ୱପ୍ନ ହିଁ କହିଲେ ଯେ ଏଇ ଯେଉଁ କନ୍ୟା ସନ୍ତାନ ହେଇଛି, ମୁଁ ଜାଣିଶୁଣି କନ୍ୟା ସନ୍ତାନ ଜନ୍ମ ଦେଇଛି, କାରଣ ରାଜାର ଅହଙ୍କାର ଭାଙ୍ଗିବ ବୋଲି। ଏଣୁ ତୁ କାଲି ମୋ ବିଭୂତି ନେଇ ସେ ସନ୍ତାନ ଦେହରେ ପକେଇଦେଲେ ସେ ସନ୍ତାନ ପରିବର୍ତ୍ତନ ହେଇଯିବ, ଝିଅରୁ ପୁଅ ହୋଇଯିବ। ଏଇ ଆଶ୍ଚର୍ଯ୍ୟ କଥା, ପ୍ରକୃତ କଥା ସେଇଆ ହେଲା। ସେ ସେବକଟି, ଆମର ଏକ ବଜ୍ର ବିଭୂତି ଅଛି, ସେ ବିଭୂତିକି ନେଇ ଯେତେବେଳେ ସେ ପୁଅ ଉପରେ ସିଞ୍ଚନ କଲା, ଏ ଝିଅ ଉପରେ ସିଞ୍ଚନ କଲା, ସେ କନ୍ୟାଟି ପୁତ୍ର ସନ୍ତାନ ହେଇଗଲା। ଇତିହାସ ଅନୁସାରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସରେ ଥିଲେ, ଏଠାରେ ଭୃଗୁମୁନିଙ୍କ ଆଶ୍ରମରେ ରହି ଭାର୍ଗବୀ ନଦୀର ବାଲିରୁ ଶିବଲିଙ୍ଗ ତିଆରି କରି ପୂଜା କରିଥିଲେ। ସେହି ଲିଙ୍ଗ ଆଜି ବାଲୁଙ୍କେଶ୍ୱର ନାମରେ ବିଶ୍ୱବିଖ୍ୟାତ ବୋଲି ମାନ୍ୟତା ରହିଛି। ତେବେ